ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲିଜେଣ୍ଡାରୀ ଫିଲ୍ମ ମେକର ରାଜଗୋପାଳ ମିଶ୍ରଙ୍କ ଶେଷ ଫିଲ୍ମ କୋଟିଏରେ ଗୋଟିଏ ମନ ନିକଟରେ ଏହି ଚର୍ଚ୍ଚିତ ମୁଭିର ପ୍ରିମିୟର ହୋଇଯାଇଛି। ଆଉ ଏଠାରେ ଉପସ୍ଥିତ ହୋଇଥିଲେ ମୁଭି ସହ ଯୋଡ଼ି ରହିଥିବା ଅନେକ କଳାକାର, ଯେଉଁମାନେ ଦିବଂଗତ ଫିଲ୍ମ ମେକର ରାଜୁ ସାର୍ଙ୍କ ଅନୁପସ୍ଥିତିକୁ ଅନୁଭବ କରିପାରିଥିଲେ ଓ ତାଙ୍କର ନିଖୁଣ ନିର୍ଦ୍ଦେଶନାକୁ ଶେଷ ଥର ପାଇଁ ଦେଖିବା ପାଇଁ ଧାଇଁ ଆସିଥିଲେ। ଟାଇଟଲ ମିନିଂ କ'ଣ? କୋଟିଏରେ ଗୋଟିଏ ମନ, ହିନ୍ଦୀରେ କହିଲେ ବଢ଼ିଆ ସୁବିଧା ଗାନ, କରୋଡ଼ ମେ ଏକ କମା ଦିଲ, ୱାନ୍ ଇନ୍ ଏ ମିଲିୟନ୍ ହାର୍ଟ, ହାର୍ଟ ୱାନ୍ ଇନ୍ ଏ ମିଲିୟନ୍, କେତେ ଭଲ ଶୁଭୁଛି। ତ ଏମିତି କ'ଣ କାହାର ହୃଦୟ ଯିଏ ସମସ୍ତଙ୍କୁ ଝିଣିକିରି ମନ୍ଦୀପ ମନରୂପୀ ଦୀପ ପ୍ରଜ୍ୱଳିତ ହେଲା, ଆଲୋକ ବିଚ୍ଛୁତ ହେଲା, ବହୁତ ଲୋକ ଆଲୋକିତ ହେଲେ, ଆନନ୍ଦିତ ହେଲେ, ଏବଂ ତା'ର ଶେଷ ପରିଣତି କ'ଣ, ସେଇଟା ହିଁ ହେଉଛି କାହାଣୀ, ସେଇଟା ହେଉଛି ନୂତନତ୍ୱ। ପ୍ରେଜେଣ୍ଟେସନ୍ ନୂଆ, ଆର୍ଟିଷ୍ଟ ନୂଆ, କାହାଣୀ ନୂଆ। ମୁଁ କେବେ ଡିଜିଟାଲ କାମ କରିନଥିଲି, ବନ୍ଧୁମାନେ ସାହାଯ୍ୟ କଲେ, ବହୁତ ଖୁସି ଲାଗୁଛି। ଫିଲ୍ମଟା ମୋ ଇଚ୍ଛା ମୁତାବକ ହେଇଛି, ଆଉ ଓଡ଼ିଆ ଫିଲ୍ମ କମର୍ସିଆଲ ଯେମିତି ହେବା କଥା, ଯେତେ ବଜେଟ୍ରେ ହେବା କଥା ହେଇଛି। ରାଜୁ ମିଶ୍ର 12-15 ବର୍ଷ ପରେ ପୁଣି ଥରେ ଗୋଟେ ଫିଲ୍ମଟେ କରିବାକୁ ଯାଉଥିଲେ, ଆଉ ଏଇଟା ସେ ମାନେ କହୁଥିଲେ ସଦାବେଳେ ଯେ ଏଇଟା ମୋ ଜୀବନର ଲାଷ୍ଟ ଫିଲ୍ମ, ସତରେ ବି ଏଇଟା ଲାଷ୍ଟ ଫିଲ୍ମ ହେଇଗଲା। ଏବେ ମାସେ ତଳେ ସେ ଏକ୍ସପେକ୍ଟ କରିଗଲେ, ତାଙ୍କ ସ୍ମୃତିରେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇକିରି ଫିଲ୍ମଟା ଆଜି ଆମେ କିଛି ଲୋକଙ୍କୁ ନେଇକି ଦେଖୁଛୁ। ଉନ୍ହେ ଫାତିମା ଜୀକୁ ଫୋନ୍ କେ ଜରିଏ ମେସେଜ ଭେଜାଏ ଯୋ ହେ ତଲାକ ତଲାକ ତଲାକ। ଅଙ୍କଲ କାହିଁ ହେଉଛି ଏମିତି? ଗ୍ରାମ ଶୁକରିକି ହୋଇବ ଗାଈ, ତୁ ଘୁଷୁରୀ କେବେ ଗାଈ ହେଇପାରିବୁ? ଘୁଷୁରୀ ସାଙ୍ଗରେ ତମେ କାଇଁ ରହିବ, ମଣିଷ ପରା। ଗୋଟେ କାମ କର, ଜିନିଷ ଧର ବାହାର। ଦେଖନ୍ତୁ, ଗୋଟେ ଆମର ଓଡ଼ିଆ ସିନେମାଟେ କରିବାକୁ ଯାଉଛୁ, ଆମ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସେଟା ଗୋଟେ ଫରେନ୍ କଣ୍ଟ୍ରି ସୁଟ୍ ହବ। ତାଠୁ ଆଉ ଗୋଟେ କଥା ଜାଣିଛନ୍ତି, 10 ଲକ୍ଷ ଟଙ୍କାରୁ କମ୍ ଆପଣ ପାଇବେ। 10 ଲକ୍ଷ ଟଙ୍କା ଇଜ୍ ନଟ୍ ଏ ମ୍ୟାଟର ଅଫ୍ ଜୋକ୍। କୋଟିଏରେ ଗୋଟିଏ ମନ ସମାଜର କିଛି ଏମିତି କାହାଣୀ ନେଇ ଆସିଛି, ଯାହା ପ୍ରତି ବର୍ଗର ଦର୍ଶକଙ୍କ ମନକୁ ଛୁଇଁ ପାରିଛି। କାହାକୁ ଚାକିରି ଦେବ ମୁଁ ଦେଖିବି, ଏ ଚାରୁ ଉଠେଇକି ଫୋପାଡ଼ି ଦେବି ତାକୁ। ଦେଖନ୍ତୁ ଜାଣନ୍ତୁ, ଆପଏଣ୍ଟମେଣ୍ଟ ଲେଟର ଇଜ୍ ୱିଥ୍ ମି, NOC ମୁଁ ନଦେଲା ପର୍ଯ୍ୟନ୍ତ କେହି ଚାକିରି କରିପାରିବେ ନାହିଁ। ଗୋଟେ କଥା ଥରେ କହିଦେଲି, କୁହନ୍ତୁ, ଭ୍ୟାକେନ୍ସି ନାହିଁ, ଚାକିରି ଫୁଲ୍ ହେଇଯାଇଛି, ତମର ଯାହା ଇଚ୍ଛା ହେଉଛି ସେଇଟା ତମେ କର। ଇଲେକ୍ଟ୍ରୋନିକ୍ସ ମିଡିଆ ଓ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲୁଥିବା କିଛି ଅକୁହା କାହାଣୀ ନେଇ ଆସିଛି ଏହି ମୁଭି। ଏଥିରେ ଲିଡ୍ ରୋଲ୍ରେ ରୋହିତ ରାଜ, ଅଙ୍କିତା, ପୁନିତ ରାଜଙ୍କ ଭଳି ଅନେକ ନୂଆ କଳାକାରଙ୍କ ସହ ମିହିର ଦାସ, ରାଇମୋହନ, ହରିହରଙ୍କ ଭଳି ଅଲିଉଡ୍ର ଅନେକ ପୋଖତ କଳାକାରଙ୍କୁ ମଧ୍ୟ ଦର୍ଶକ ଦେଖିବାକୁ ପାଇଛନ୍ତି। ଜୀବନରେ କେବେ ଛାଇ ବୁଲି ଯାଏ, ଦିନ ରହି ଥାଏ ବାକି, ପଥ ସରି ଯାଏ କିଛି ସତ କିଛି ସପନ କାହାଣୀ ଲେଖି, ସପନ କାହାଣୀ ଲେଖି। ଯେଉଁମାନେ ଏହି କାହାଣୀର ପ୍ରତିଟି ଚରିତ୍ରକୁ ତାଙ୍କ ନିଖୁଣ ଅଭିନୟ ଦ୍ୱାରା ଜୀବନ୍ତ କରିପାରିଛନ୍ତି। ସାର୍ ଦେଖନ୍ତୁ, ଦେଖ ସାର୍ ଦେଖନ୍ତୁ, ମାନେ ମୋର ଏଙ୍ଗଲ ଦେଖନ୍ତୁ, ମୋର ପିକ୍ଚର କ୍ଲାରିଟି ଦେଖନ୍ତୁ, ଖାଲି ମୁଁ ଛଅଟା ଜାଣିଲେ କ୍ୟାମେରାମ୍ୟାନ୍ କାମ କରୁଥିଲି। ହେଲା, ତମ ଫୁଟେଜ୍ ଦେଖ। ଆଜ୍ଞା, କ୍ୟାମେରାମ୍ୟାନ୍ ମୋ ସାଙ୍ଗରେ ଟକ୍କର ଦେବ କିଏ ଓଡ଼ିଶାରେ? ତମ ଫୁଟେଜ୍ଟା ମାର୍ଭେଲସ୍, ଆମେ ଏଇଟାକୁ ଏୟାର କରିବା। ମାନେ ମାନେ ଗୋଟେ DCP ମୋ ଭଳିଆ ଗୋଟେ ଭିଜୁଆଲ ଡାଇରେକ୍ଟର ତଣ୍ଟି ଚିପିକି ଧରିଛି, ଆପଣ ଏଇଟାକୁ ଏୟାର କରିବେ ବୋଲି କହୁଛନ୍ତି? ମୋର ଇଜ୍ଜତ ବୋଲି କିଛି ନାହିଁ ନା କ'ଣ? ବୁଝିପାରୁଛ ତ କେତେ TRP GRP ବଢ଼ିବ? ଏଇଟା ଅଧିକା TRP GRP ମିଳିବ ବୋଲି ଆପଣ ଚଲେଇବେ? ମତେ ଗୋଟେ ଡମି କ୍ୟାମେରା ଧରେଇ ଦେଇଛନ୍ତି, ଗୋଟେ ରିପୋର୍ଟର କୁ ସ୍ପାଇ କ୍ୟାମେରା ଦେଇଛନ୍ତି, କାହିଁ ତାକୁ ସ୍ପାଇ କ୍ୟାମେରା ଦେଉଥିଲେ? ଯଦି ତମ କ୍ୟାମେରା କିଛି ମିସ୍ କରେ, କମ୍ ସେ କମ୍ ତା କ୍ୟାମେରାରୁ କିଛି ଫୁଟେଜ୍ ତ ମିଳିବ। ଦେଖ କେତେ ବଢ଼ିଆ ଫୁଟେଜ୍। ଆଚ୍ଛା ଠିକ୍ ଅଛି, ସରି ଟୁ ସେ, ଯଦି ମୋ ଭଳିଆ ଭିଜୁଆଲ ଡାଇରେକ୍ଟର No.1 ଓଡ଼ିଶାରେ ମୋ ଉପରେ ଭରସା ନାହିଁ, ତାହେଲେ ସେ ଯୋଉ ରିପୋର୍ଟରକୁ ନେଇକି ଆପଣ କାମ କରିବାକୁ ଚାହୁଁଛନ୍ତି, କ'ଣ ଗୋଟେ ଆପଣଙ୍କ ଭିତରେ ଅଛି ସେଇଟା ମୁଁ କହିପାରିବି ନାହିଁ। ଯଦି ତାକୁ ନେଇ କାମ କରିବାକୁ ଚାହୁଁଛନ୍ତି କରନ୍ତୁ, ମୋର ଏଠି ରହିବା ଦରକାର ନାହିଁ, ଚ୍ୟାନେଲ୍ ମୁଁ ଭାବୁଛି, ତାହେଲେ ମୋର ଆବଶ୍ୟକତା ନାହିଁ। ସାର୍ ମୁଁ ଭାବୁଛି ମୋର ଆବଶ୍ୟକତା ନାହିଁ, ଆଉ କ'ଣ ନାହିଁ, ମୋର ଆବଶ୍ୟକତା କ'ଣ ରହିଲା? ଦେଖ ଯେମିତି ସୁବିଧା ହେଉଛି।
ସାର୍ ମରିଯିବି ସାର୍ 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 ମୋ ଘରଦ୍ୱାର ବାଜିବ ସାର୍ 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 ମୋତେ ସାର୍ ମୋତେ ଚାକିରିରୁ ବାହାର କରନ୍ତୁ ସାର୍ ମରିଯିବି ସାର୍ ସାର୍ ମରିଯିବି ଉଲ୍କାର ଗୀତ ଯେମିତି ରହିଛି ଏ ଫିଲ୍ମର ଗୀତ ସଙ୍ଗୀତ ଆଉ କାହାଣୀ ଆଉ ମେକିଂ ଦଶ ବର୍ଷ ପରେ ବି ଲୋକ ମୋତେ ମନେ ପକାଇବେ ଝୁରିବେ ଗୋଟିଏରେ ଗୋଟିଏ ମନ ଏ ଫିଲ୍ମ କୌଣସି କପି ଫିଲ୍ମ ନୁହଁ ଏକଦମ ଓଡ଼ିଆର ବାସ୍ନା ଓଡ଼ିଆର ମିଠାସର ଫିଲ୍ମ ଏ ଫିଲ୍ମ ଲୋକମାନେ ହଲ୍କୁ ନିହାତି ଯିବେ ମୋର ବିଶ୍ୱାସ ଅଛି ଏବଂ ଆମେ ଓଡ଼ିଆ ବୋଲି ମନେ ପକାଇବେ ଗର୍ବ କରିବେ ଏ ଭରସା ବି ମୋର ଅଛି ଭେରି ଫର୍ଚୁନେଟ୍ କି ମୋତେ ଏଇ କ୍ୟାରେକ୍ଟରଟା ମିଳିଲା ଏ ରୋଲ୍ଟା ଏଥିରେ କ୍ୟାରେକ୍ଟରର ବହୁତ ଭେରିଏସନ୍ସ ଅଛି ବହୁତ ଗୁଡ଼େ ଇଣ୍ଟେନ୍ସ ରୋଲ୍ସ ଅଛି ରୋମାନ୍ସ ଅଛି ଆଣ୍ଡ ହ୍ୟାପି ଗୋ ଲକି ଟାଇପ୍ର ରୋଲ୍ସ ବି ଅଛି ତ ଇଟ୍ ୱାଜ୍ ଅ ଚ୍ୟାଲେଞ୍ଜ କି ଇଣ୍ଟେନ୍ସଟା ବି ଭଲ କରିବାର ଅଛି ଆଣ୍ଡ ହ୍ୟାପି ପାର୍ଟଟା ବି ଭଲ କରିବାର ଅଛି ସ୍ୟାଡ଼୍ଟା ବି ଭଲ କରିବାର ଅଛି ୟା ଭିତରେ ଦୁଇଟା ଚରିତ୍ର ଅଛି ମୋର ଗୋଟେ ଭାବନା ଠାକୁର ଆଉ ଗୋଟେ ମଇନା କରିକିନା ଦୁଇଟା ଚରିତ୍ର ଅଛି ଦୁଇଟା ନାଁ ମୋର ତ ଏମିତି ଗୋଟେ ଚରିତ୍ର ପାଇଁ ସେ ମୋତେ ଯୋଗ୍ୟ ମନେ କଲେ ସେଥିପାଇଁ ମୁଁ ବହୁତ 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 ଖୁସି ବହୁତ ବହୁତ ଧନ୍ୟବାଦ ଜଣାଇବି ତାଙ୍କୁ କିନ୍ତୁ ଚରିତ୍ର ଦୁଇଟା ମୋ ମନକୁ ବହୁତ ଛୁଇଁଛି ଆଉ ଚେଷ୍ଟା କରିଛି ହିଁ ବହୁତ ଭଲ ଭାବରେ ତାକୁ ଲିଭାଇବା ପାଇଁକିନା ମୋ ନାଁ ରୂପାଲି ମୋ ରୂପ ହଜାରେ କ'ଣ ବୁଝିଲେ ଯେ ଦେଖେ ବାଟେ ଘାଟେ ବଜାରେ ମାଥା ଗୋଡ଼େ ଚେତା ବୋଡ଼େ ହେ ଚେତା ବୋଡ଼େ ମାଥା ଗୋଡ଼େ ମାରି ଦେଲେ ଆଖି ମଜାରେ ଗୋଟିଏରେ ଗୋଟିଏ ମନର କାହାଣୀ ଚିତ୍ରନାଟ୍ୟ ସଂଳାପ ସଙ୍ଗୀତ ଓ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ନିଜେ ଲିଜେଣ୍ଡାରୀ ଫିଲ୍ମ ମେକର ରାଜୁ ମିଶ୍ର ଯିଏ ସବୁ ବର୍ଗର ଦର୍ଶକଙ୍କ ମନକୁ ଜିଣିପାରିବା ଭଳି କାହାଣୀ ଓ ଗୀତ ଏଥିରେ ସାମିଲ କରାଇଛନ୍ତି ସେ ଝିଅ ସହିତ କଥା ହେଲୁ ତ ତମେ ଘରକୁ ଯିବ ନା ନାଇଁ ମୁଁ କହୁଛି ଆରେ ତୁ ଝିଅକୁ ଦେଖିଲୁ ପସନ୍ଦ ହେଲା କି ନାହିଁ ଆମକୁ ସିନା କହିଲେ ଆମେ ଜବାବ ଦେଇକି ଯିବୁ ତମେ ଯଦି ମୋ ସାଙ୍ଗରେ ଆଠି ଆସ ନା ମୁଁ ତାଲି କିଛି ପଚାରୁଛି ତତେ କେତେଟା ଟଙ୍କା ସାଙ୍ଗ ଅଛନ୍ତି ତୋର କାଇଁ ମତେ ତ କହିନୁ ଆଗରୁ ଦିଦି ଆଜି ଗୋଟି ଗୋଟି କରି ସବୁ ହିସାବ ଦେବୁ କେତେଟା ଅଛନ୍ତି ଚାରିଟା ପାଞ୍ଚଟା ଛଅଟା କେତେଟା ପଚାରୁଛୁ ପରା କରୋନା ମହାମାରୀର ସମସ୍ତ ନିୟମ ମାନି ଏହି ପ୍ରିମିୟର ଶୋରେ ବହୁତ କମ୍ ଦର୍ଶକ ଉପସ୍ଥିତ ହୋଇଥିଲେ ତେବେ ସବୁକିଛି ସାଧାରଣ ହୋଇଗଲେ ମୁଭିକୁ ହଲ୍ରେ ରିଲିଜ କରିବାର ଯୋଜନା ରଖିଛନ୍ତି ମୁଭିର କ୍ରିଉ ଓ ଆଶା କରାଯାଉଛି ଏହାକୁ ଅଧିକରୁ ଅଧିକ ଦର୍ଶକ ଦେଖିପାରିବେ ଓ ପସନ୍ଦ ମଧ୍ୟ କରିବେ